ମା ଆଜିର ଖବର କ'ଣ? ଆଜି ଟିକେ ବ୍ୟସ୍ତ ବିବ୍ରତ ଜଣା ପଡ଼ୁଛୁ। ଜୀବନ ତ ସବୁବେଳେ ବିପଦ ସଂକୁଳ, ସମାଜ ଦିଗହରା। ମଣିଷ ସମାଜରେ ତିଷ୍ଠି ବହୁତ କଷ୍ଟ। ଆଜି ଗୋଟିଏ ଦି ଜଣ ଯାଉଥିଲେ ସ୍ୱାମୀ ସ୍ତ୍ରୀ, କ'ଣ ବାଟରେ ଝଗଡ଼ା ହେଲେ। ସ୍ତ୍ରୀ ଫୋନ୍ କରିଦେଲା, ବାପଘର ଲୋକ ଆସିକିରି ତାକୁ ପିଟିକି ହସ୍ପିଟାଲରେ ଭର୍ତ୍ତି କରିଦେଲେ। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜୀବନ ଡଙ୍ଗା ଚାଲିକି ପାରିବ ନଥିଲେ ପ୍ରେମର ସ୍ପର୍ଶ। ନାରୀ ଆଉ ପୁରୁଷ ଭିତରେ ଯଦି ସ୍ନେହ ସଦ୍ଭାବ ନ ରହିବ, ତାହେଲେ ତମ ଯେଉଁ ଭବିଷ୍ୟତମାନଙ୍କୁ ଆଣିଛ, ସେମାନେ ଯେଉଁ ଛୋଟ ଛୋଟ ଶିଶୁ, ସେମାନଙ୍କର ଜୀବନ ତ ନଷ୍ଟ ହୋଇଯିବ। ତା ଛଡ଼ା ଯେଉଁ ବାପଘର ଆସିକିରି ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଲି, ଏଇଟା କ'ଣ ସମସ୍ୟା ସମାଧାନର ବାଟ? କ୍ରୋଧ ମଣିଷକୁ ଅମଣିଷ କରିଦିଏ। ମଦ ଯେମିତି ମଣିଷକୁ ଅମଣିଷ କରେ, କ୍ରୋଧ ମଣିଷକୁ ଅମଣିଷ କରେ। ଝିଅ ବାପଘର ଝିଅକୁ ଡକେଇ ତାକୁ ବୁଝାସୁଝା କରି ସମସ୍ୟା ସମାଧାନ କରିବା ସବୁଠାରୁ ଠିକ୍। ଆଉ ତା ଛଡ଼ା ଯେ ପିଟୁ ପିଟୁ ଯଦି ଜୀବନ ଚାଲିଗଲା, ଝିଅର ସୀମନ୍ତ ତ ସବୁଦିନ ପାଇଁ ଖାଲି ହେଇଗଲା। ସେ କଥା ତ ବାପା ମା ପୁରାପୁରି ଭୁଲି ଯାଉଛନ୍ତି। ଆଉ ତା ଛଡ଼ା ଏଇ ଜଞ୍ଜାଳ, ସଂସାର ଜଞ୍ଜାଳର ଜଞ୍ଜିର ଭିତରେ ବାନ୍ଧି ହେବା ପାଇଁ ବହୁତ କିଛି ସହିବାକୁ ପଡ଼ିବ। କହିବା ଜନ ତ ମହତ ନୁହେଁ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ସବୁବେଳେ ଆମେ ଯଦି ଆମ ସମ୍ମାନ ଖୋଜିବା, ଯେ ଆମ ବାପା ମାଆକୁ ସମ୍ମାନ ମିଳୁ, ସମ୍ମାନ ଦେଲେ ସମ୍ମାନ ମିଳିବ। ଝିଅ ପୁଅର ବାପ ମା ଭାଇ ଭଉଣୀକି ସମ୍ମାନ ଦେବ, ପୁଅ ଝିଅର ବାପ ମା ଭାଇ ଭଉଣୀକି ସମ୍ମାନ ଦେବ। ତାହେଲେ ଉଭୟଙ୍କ ଭିତରେ ଆଉ କଳି ତକରାର ହେବାର ନାହିଁ। ସ୍ତ୍ରୀ ଲୋକଟା ହେଉଛି ଘରର ମେରୁଦଣ୍ଡ। ସିଏ ଘରକୁ ଠିକ୍ ଭାବରେ ସଜାଡ଼ି ରଖିବ। ଆଉ ଅଛି, ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। କବିତା ଯେମିତି ଶ୍ରୋତା ନହେଲେ ତା ସୁନ୍ଦର ନୁହେଁ, ଲତାକୁ ଯଦି ଆମେ ସୁନ୍ଦର ଭାବରେ ନ ମଡ଼େଇବା, ସେ ଯେମିତି ଠିକ୍ ବାଟ ପାଇପାରିବନି। ବନିତା ସ୍ତ୍ରୀ ଲୋକର ସବୁବେଳେ ଗୋଟେ ସପୋର୍ଟ ଦରକାର। ସେ ସଂସାରରେ ତାର ସପୋର୍ଟ ହେଉଛି ତାର ସ୍ୱାମୀ। ଆମେ ଯଦି ସ୍ୱାମୀକି ଅବଜ୍ଞା କରିବା, ତାହେଲେ ତ ଆମେ ବହୁତ ଅସୁବିଧାରେ ପଡ଼ିବା। ତା ଛଡ଼ା ମୁଁ ଗୋଟିଏ କହୁଛି କାହାଣୀ। ଯେ ଜଣେ ଲୋକର 3 ଜଣ ପୁଅ ଥିଲେ, ଏଥିରୁ ଗୋଟିଏ ପୁଅ ଭଲ ଚାକିରି କରିଥିଲା। ସିଏ ତା ସ୍ତ୍ରୀ ସବୁବେଳେ କହିବ, ମୁଁ ତମ ଘରେ ରହିବି ନାହିଁ, ମୁଁ ପଳେଇବି, ତମ ପାଖରେ ଆମେ ଅଲଗା ରହିବା। ସେ ପୁଅ ଦିନେ ରାତି 12ଟାରେ ଘରକୁ ଫେରିଲା। କହିଲା, କ'ଣ ପାଇଁ ରାତି 12ଟାରେ ଫେରିଲ? ନା, ମୁଁ ତମ ଘରକୁ ଯାଇଥିଲି। ସେ କହିଲା, କାହିଁ ଆମ ଘରକୁ ଯାଇଥିଲ? ନା, ତମ ଭାଉଜ, ତାଙ୍କର ବି ଗୋଟିଏ ଭାଉଜ, ସେ ବି ଜିଦି କରୁଛି ଯେ ମୁଁ ତମ ଘରେ ରହିବି ନାହିଁ, ପଳେଇବି। ସେ କହିଲା, ଆଉ ତମ ଭାଉଜ ଜିଦି କରୁଛନ୍ତି ଯିବେ ଭାରି ବୋଲି। ସେ ଝିଅ କହିଲା, ମୋର ତାର ଏତେ ସାହସ? ମୋ ବାପ ମା ଛାଡ଼ିକିରି ସେ ଯିବ? ମୋ ବାପା ମା କେତେ କଷ୍ଟରେ ମଣିଷ କରିଛନ୍ତି। ଚାଲ ଯିବା ଆମ ଘରକୁ। ତାଙ୍କ ଘରକୁ ଗଲେ ଦେଖିଲା ବେଳକୁ ତାଙ୍କର ଶୃଙ୍ଖଳାରେ ଚଳୁଛି। ସେ ଝିଅର ବାପା କହିଲେ, ତୁ ତୋ ଘର ପରିବାର କଥା ଚିନ୍ତା କର, ମୋ ପରିବାର କଥା ଚିନ୍ତା କରନା। ସେ ଝିଅ ତା ଭୁଲ ସ୍ୱୀକାର କଲା ଯେ ନାଇଁ, ମୋ ବାପାର ବି ଗୋଟେ ପରିବାର ଅଛି। ତେଣୁ ମୁଁ ଯେଉଁଠିକି ଆସିଲି, ମୋ ବାପା ମା ଯେଉଁଟା ଦେଲେ ମୋତେ ପରିବାର, ଦେଲେ ନୂଆ ପରିବାର, ମୁଁ ତାକୁ ମୁଁ ନିଜର କରି ଚଳିଲି। ମୋ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମୋ ଭବିଷ୍ୟତ ଉଜ୍ଜଳମୟ ହେବ।
ଆଜିକା ଯୁଗରେ ଟିକେ ସେଇ ଧୈର୍ଯ୍ୟ ଆଉ ସହନଶୀଳତା ଟିକେ କମି ଯାଉଛି ଆଉ। କମି ଯାଉଛି। ବାପା ମା ମାନେ ବି ଭୁଲ ପରାମର୍ଶ ଦଉଛନ୍ତି। ସବୁବେଳେ ଚାହୁଁଛନ୍ତି ଯେ ଆମ ଝିଅର କେମିତି ସ୍ୱାଧୀନ ଭାବରେ ଚଳିବ। ଝିଅଟା ନିଜ ସ୍ୱାମୀର ତାର ରୋଜଗାର ଅନୁସାରେ ତାର ସକ୍ଷମତା ଅନୁସାରେ ସେ ଚଳେଇବ ନା ଆଉ। ତେଣୁ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ। ହଉ, ଧନ୍ୟବାଦ ମା।